ସମସ୍ତେ ଜାଣିଥିବେ ହଜାରେ, 10,000, ଲକ୍ଷ, କୋଟି ସେଇ ଯାଏଁ ଜାଣିଥିବେ, କିନ୍ତୁ ତାପରେ ଏକରେ ଶୂନ ଦେଲେ କ'ଣ ହବ ଜାଣିଛନ୍ତି? ପ୍ରଥମେ ଆମେ ଏକରେ ଗୋଟିଏ ଶୂନ ଦେବା 10, ତାପରେ 100, 100ରେ 1000, 1000 ପରେ 10,000, ତାପରେ ଲକ୍ଷ, 10 ଲକ୍ଷ, 1 କୋଟି, 10 କୋଟି, ଅରବ, ଅରବ ପରେ ଖରବ, ନୀଲ, ପଦ୍ମ, ଶଙ୍ଖ, ମହାଶଙ୍ଖ, ଅନ୍ତ୍ୟ, ମଧ୍ୟ, ପରାତ, କାଲ, ବୃନ୍ଦା, ମହାପଦ୍ମ, ଖର୍ବ, ନିଖର୍ବ, ମହାଖର୍ବ, ସମୁଦ୍ର, ଓଘ, ମହାଓଘ, ସଂଖ୍ୟତା, ମହାସଂଖ୍ୟତା, ଗଣିତ, ମହାଗଣିତ, ବିଭୂତି, ମହାବିଭୂତି, ଧ୍ରୁବ, ମହାଧ୍ରୁବ, ଅସଂଖ୍ୟ, ପଦ୍ମ ଅସଂଖ୍ୟ, କୋଟି ଅସଂଖ୍ୟ, କୋଟି କୋଟି। ବୁଝିପାରିଲେ ତ? କୋଟି କୋଟି ମାନେ କୋଟି କୋଟି ପ୍ରଣାମ। ରହିଲା ପୁଣ୍ଡରୀକ, ପଦ୍ମ ଗର୍ଭ, ସହସ୍ର ଅସଂଖ୍ୟ, ଆଦିତ୍ୟ ଶଙ୍ଖ, ଅନନ୍ତ, ଅଭୟ, ତାପରେ ଲୋକଦନ୍ତ, ତାପରେ ବ୍ରହ୍ମ ସଂଖ୍ୟ, ସଭା ଲାଷ୍ଟ ରହିବ ବ୍ରହ୍ମ ସଂଖ୍ୟ।